ସ୍ମୃତିରେ ଜୟସେନ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଞ୍ଚଣାର ପ୍ରତିଷ୍ଠିତ ସମାଜସେବୀ ତଥା ରାଜନେତା ଜୟସେନ ଘୋଷଙ୍କ ରବିବାର ଥିଲା ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଠିକ୍ ଏକ ବର୍ଷ ତଳେ ଅକାଳରେ ପ୍ରାଣ ହରାଇଛନ୍ତି ସ୍ୱର୍ଗତ ଜୟସେନ। ଅଞ୍ଚଳରେ ସମସ୍ତଙ୍କର ପ୍ରିୟର ପାତ୍ର ପାଲଟିଥିବା ଜୟସେନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ସ୍ୱର୍ଗତ ଜୟସେନଙ୍କ ସାନ ଭାଇ ଚିତ୍ରସେନ। ଏହି ଅବସରରେ କଞ୍ଚଣାଠାରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଗତ 28 ଫେବୃଆରୀ ଠାରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଭାଗବତ କଥାଶ୍ରବଣ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିଲା। ବୃନ୍ଦାବନରୁ ପ୍ରବକ୍ତା ଭାଗବତ ବ୍ୟାସ ପଣ୍ଡିତ ଶ୍ରୀ ନାରାୟଣ ଦାସଜୀ ମହାରାଜ ଆସି ପ୍ରତିଦିନ ଅପରାହ୍ନ 4ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ପ୍ରବଚନ ଶୁଣାଇଥିଲେ। ସ୍ୱର୍ଗତ ଜୟସେନଙ୍କ ସ୍ମୃତିରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ରବିବାର ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିବା ସହିତ ସ୍ମୃତିଚାରଣ କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।